ଏ ପ୍ରୋଜେକ୍ଟଟି କରିଥିଲା କିଏ? ସେ କାକଟପୁରରେ ନ ହୋଇ ନିଆଳିରେ ପହଙ୍ଗା ପାଖରେ ହେଲା କେମିତି? ସେ ତ ବଡ଼ ଆଶ୍ଚର୍ଯ୍ୟ କଥା ରହୁଛି। ମୁଁ ବର୍ଷେ ହେଲା ବିଧାୟକ ଅଛି, ଇଏ ବର୍ଷେ ଭିତରେ ସେ କିଛି ଟେଣ୍ଡର ସେ ସେମିତି କିଛି ହେଇନଥିଲା। ମୁଁ ବି ଜାଣିନି ଯେ ସେଠି କ'ଣ ହେଉଥିଲା। ତେଣୁ ବର୍ତ୍ତମାନ ଲୋକଲୋଚନକୁ ଆସୁଛି ଯେ ସେମାନେ ଗୋଟେ କ'ଣ ହେଇଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁମାନେ ଆକୁ ରାଜନୀତିକରଣ କରିବାକୁ ଯାଉଛନ୍ତି, ସେଇମାନଙ୍କ ସମୟରେ ବିଜୁ ଜନତା ଦଳର ସରକାର ସମୟରେ ସେ ପ୍ରୋଜେକ୍ଟଟି ତିଆରି ହେଇଛି ଏବଂ ଟେଣ୍ଡର ମଧ୍ୟ ସେଇ ସମୟରେ ହେଇଛି। କାମ ସେ ଏଇ ସମୟରେ ଆରମ୍ଭ କରୁଛନ୍ତି, ତ ତାକୁ ରାଜନୀତିକରଣ କ'ଣ ପାଇଁ କରାହେଉଛି, କ'ଣ ହେଇଛି ମୁଁ ତ ଜାଣିନି। କିନ୍ତୁ ବହୁତ ଲମ୍ବା ଲମ୍ବା ଭାଷଣ ମୁଁ ଦେଖୁଛି। ତେଣୁ ଦିଅନ୍ତୁ, ଆମେ ବି ସରକାରଙ୍କ ପାଖରେ ଦାବି ରଖିବୁ। ମୁଁ କ'ଣ ସେଇଟା ହେଇଛି ପ୍ରକୃତରେ, କେଉଁ ଉଦ୍ଦେଶ୍ୟ ନେଇକରି ସେଇଟା କେତେବେଳେ କେମିତି ଟେଣ୍ଡର ହେଲା, ପଲ୍ଲୀସଭା ହେଇଛି କି ନାହିଁ। ଏ ଯେଉଁ ନଦୀରେ ଯେଉଁ ଖୋଳା ଯାଉଛି, ଏଇଟା ସାଧାରଣତଃ ପଲ୍ଲୀସଭା ମାଧ୍ୟମରେ ହେବା କଥା। ତେଣୁ ତାକୁ ବି ତଦନ୍ତ କରାଯିବ ଯେ ଏଇଟା ପଲ୍ଲୀସଭାରେ ହେଇଛି ନା କାହାର ସ୍ୱାର୍ଥ ପାଇଁ ଏଠି ହେଇଛି। ଆଉ ସେତେବେଳରେ ଯେ ବିଧାୟକ ଥିଲେ ସେ କ'ଣ ପାଇଁ ୟାକୁ ଅବଜେକ୍ସନ୍ କଲେ ନାହିଁ? ତେଣୁ ଆମ ଅଞ୍ଚଳରେ ଯଦି ଏଇଟା କ୍ଷତି ହେଉଥିବ, ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ତ ବନ୍ଦ କରିବେ, ମୁଁ ମଧ୍ୟ ଆକୁ ବିରୋଧ କରିବି ଯଦି ଆମ ଅଞ୍ଚଳର କ୍ଷତି ହେଉଥିବ। ଆଉ ବର୍ତ୍ତମାନ ବି ମୁଁ ଯାହା ଜାଣିବାକୁ ପାଇଲି, ପହଙ୍ଗା ପଞ୍ଚାୟତର ଗ୍ରାମବାସୀମାନେ ଏବଂ ତାଙ୍କ ସାଙ୍ଗରେ ଆମର ବି କିଛି କାର୍ଯ୍ୟକର୍ତ୍ତା ଏବଂ ଦ୍ୱୀପାଞ୍ଚଳରୁ ବି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେ କାମକୁ ବନ୍ଦ କରିବାକୁ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ସେ ଯେଉଁ ବନ୍ଦ ହେଉଛି, ସେଥିପାଇଁକା ମୁଁ ନିଜେ ପର୍ସନାଲି ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବି ଯେ ସେଇଟା କ'ଣ ଏଇଟା କାହିଁ କରାଗଲା, ଆଉ ଏ କାମକୁ ଆଉ କ'ଣ ଉପାୟ ଅଛି ସେଇଟା ବି ମଧ୍ୟ ଆମେ ମନ୍ତ୍ରୀଙ୍କଠୁ ବୁଝିବା। ଜଳ ଗୋଟେ ଜିନିଷ, ଜଳ ପାଇଁ ତ କାହାକୁ ଆମେ ଇଏ କରିପାରିବାନି, କିନ୍ତୁ ସେ ଜିନିଷ ଘଟଣା କ'ଣ ତା'ର ସତ୍ୟାସତ୍ୟ ବାହାରିବ। କିନ୍ତୁ ଏଇସବୁ ଜିନିଷ କରିବା ପୂର୍ବରୁ ସମସ୍ତେ ଚିନ୍ତା କରିବା ଦରକାର, ଏ ପ୍ରୋଜେକ୍ଟଟି କରିଥିଲା କିଏ? ସେ କାକଟପୁରରେ ନ ହୋଇ ନିଆଳିରେ ପହଙ୍ଗା ପାଖରେ ହେଲା କେମିତି? ସେ ତ ବଡ଼ ଆଶ୍ଚର୍ଯ୍ୟ କଥା ରହୁଛି।